Hey pilamane, welcome back to our YouTube channel Rout Tutorial. ପିଲାମାନେ ଆମେ କଣ ନା ବହୁତ ଦିନ ହବ ଆମେ ପ୍ଲସ 2 ଫାର୍ଷ୍ଟ ଇୟର ର କ୍ଲାसेस କରିନଥିଲେ କାରଣ ବହୁତ ସାରା ପ୍ରୋବ୍ଲେମ୍ସ ରହି ଯାଇଥିଲା ଯେହେତୁ ମୋର ପର୍ସନାଲ ପ୍ରୋବ୍ଲେମ୍ସ ରହି ଯାଇଥିଲା ପ୍ଲସ 2 ର ସେକେଣ୍ଡ ଇୟର ଏକ୍ସାମ ସବୁ ରହି ଯାଇଥିଲା ତ ଏବେ ସେକେଣ୍ଡ ଇୟର ଏକ୍ସାମ ସବୁ ସରିଗଲାଣି ଯେହେତୁ ଆମେ ସେକେଣ୍ଡ ଇୟରକୁ ପ୍ରାୟୋରିଟି ଦଉଥିଲେ ତ ସେକେଣ୍ଡ ଇୟରରେ ପ୍ରାୟତଃ ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି ଫାର୍ଷ୍ଟ ଇୟର ଆଉ ଯାହା ବି କିଛି ବାକି ରହିଯାଇଥିଲା ଦେନ୍ ମୁଁ ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ପିଲାମାନେ ଆଜିଠୁ ଭାବି ସାରିଛି ଧୀରେ ଧୀରେ ସେ ସବୁ ଜିନିଷ ଗୁଡାକ ଆମେ ଫାର୍ଷ୍ଟ ଇୟର ଯାହା ବି କିଛି ଥିଲା କମ୍ପ୍ଲିଟ୍ କରିବା ଫାର୍ଷ୍ଟ ଇୟର ବହୁତ କିଛି ଚାପ୍ଟର୍ସ ଆମର ବାକି ରହିଯାଇଥିଲା ବହୁତ ଆହୁରି କିଛିଟା ଚାପ୍ଟର୍ସ ଆମେ ପଢିଥିଲେ ଆହୁରି କିଛିଟା ବାକି ରହିଯାଇଥିଲା ତ ସେ ସବୁ ଗୁଡାକୁ ଆମେ ଆହୁରି କମ୍ପ୍ଲିଟ୍ କରିବା ପିଲାମାନେ ଧୀରେ ଧୀରେ ଫାର୍ଷ୍ଟ ଇୟର ପିଲା ବି ବହୁତ ସାରା କମେଣ୍ଟ ସେକ୍ସନ୍ସରେ କମେଣ୍ଟ କରୁଛନ୍ତି ଯେ ସାର୍ ଆମର ଫାର୍ଷ୍ଟ ଇୟରର ବି ସିଲାବସ୍ କମ୍ପ୍ଲିଟ୍ କରନ୍ତୁ ଫାର୍ଷ୍ଟ ଇୟର ପିଲା ବହୁତ ସାରା ଆସୁଛନ୍ତି ଦେଖୁଛନ୍ତି ଫେରିକି ଯିବାକୁ ପଡୁଛି ଯେହେତୁ ଭିଡ଼ିଓ ଆଭେଲେବୁଲ୍ ନାହିଁ ତ ସେଥିପାଇଁ ପିଲାମାନେ ଆମେ ଡିସାଇଡ୍ କଲୁ ଯେ ଫାର୍ଷ୍ଟ ଇୟରର ବି କ୍ଲାसेस ସବୁ ଷ୍ଟାର୍ଟ କରିଦେବା ବେଟର ହବ ତ ଆମେ କଣ ନା ଜିନିଷ ଆମର କଣ ହେଇଛି ନା ବହୁତ ସାରା ରିଜନ୍ସ ରହୁଛି ଯୋଉଟା ପାଇଁ ଭିଡ଼ିଓ ଆସିପାରୁନି କାରଣ ମୋତେ ପର୍ସନାଲ ଟାଇମିଂ ରହୁନି ଭିଡ଼ିଓ ଆଉ ରେକର୍ଡ କରିବାର ତ ଭିଡ଼ିଓ ରେକର୍ଡ କରିକି ଏଡିଟ୍ କରିକି ଅପଲୋଡ଼ କରିବାକୁ ବହୁତ ସାରା ଟାଇମ୍ ଲାଗୁଛି ତ ସେଇଟା ମୁଁ ପିଲାମାନେ ଆଉ ଟାଇମ୍ ଦେଇପାରୁନାହିଁ ଦ୍ୟାଟ୍ସ ୱାଇ ପିଲାମାନେ ଭିଡ଼ିଓ ଆଉ ଆସିପାରୁନି ତ ସେଥିପାଇଁ ପିଲାମାନେ ମୁଁ ସରି ନିଜ ତରଫରୁ ମାନେ ସରି ତମମାନଙ୍କୁ ଭୁଲ ମାଗୁଛି ତମେ କ୍ଷମା କରିଦେବ ଦେନ୍ ଆମେ ଆଜି ଡିସ୍କସନ୍ସ କରିବା ଫାର୍ଷ୍ଟ କଣ ନା ଆଉ ଗୋଟେ ନୂଆ ଚାପ୍ଟର ଫାର୍ଷ୍ଟ ଇୟର ଡିସ୍କସନ୍ସ କରିଥିଲେ ଫାର୍ଷ୍ଟ ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ ଆମେ ବହୁତ ସାରା ୟୁନିଟ୍ ୱାନ୍ର ଗୋଟିଏ ଚାପ୍ଟର ଦେଖିଥିଲେ ହାର୍ଡୱେୟାର କନସେପ୍ଟ ତ ଆଜି ସେକେଣ୍ଡ ଚାପ୍ଟର ଦେଖିବା ସଫ୍ଟୱେୟାର କନସେପ୍ଟ ପିଲାମାନେ ଆମେ କଣ ନା ୟୁନିଟ୍ ଥ୍ରୀର ବି ଆମେ ଦୁଇଟା ଚାପ୍ଟର ଦେଖିଥିଲେ ଗୋଟେ ଗୋଟେ କ୍ଲାସ୍ ହେଇଥିଲା ପ୍ରୋଗ୍ରାମିଂ ୟୁଜିଂ ନେଟବିନ୍ସ ଆଇଡିର ବହୁତ ସାରା କ୍ଲାसेସ୍ ହେଇଛି ଆଉ ଗୋଟେ ପ୍ରୋଗ୍ରାମିଂ ଗାଇଡଲାଇନ୍ସର ଗୋଟେ କ୍ଲାସ୍ ହେଇଛି ବର୍ତ୍ତମାନ ସାରି ଆହୁରି ସେସବୁ ବି କମ୍ପ୍ଲିଟ୍ କରିବାର ଅଛି ମୁଁ ଭାବିଲି ଥିଓରି ପାର୍ଟଟା ଆଗେ କମ୍ପ୍ଲିଟ୍ କରିଦେବା ଦେନ୍ ପ୍ରୋଗ୍ରାମିଂ ପାର୍ଟଟା ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସ ବା ମାଇ ଏସ୍କ୍ୟୁଏଲ୍ କୁ ଯିବା ଜାଭା ତ ଅଲରେଡି କମ୍ପ୍ଲିଟ୍ ହେଇଗଲାଣି ପିଲାମାନେ ଏବେ ଏକ୍ସଟ୍ରା କ୍ଲାसेସ୍ ଚାଲିଛି ଜାଭାର ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ ଯେଉଁ ଚାପ୍ଟରଟା ରହିଛି ତ ସେଥିରେ ବି ଯେଉଁ ପିଲାମାନେ ଚାହିଁବ ଦେଖିପାରିବ ଏକ୍ସଟ୍ରା ନଲେଜ ପାଇଁ ଜାଭାଟା ଗୋଟେ ବହୁତ ବଢ଼ିଆ ଲାଙ୍ଗୁଏଜ ତମେ ପ୍ଲସ୍ ଟୁ ପାସ୍ ଆଉଟ୍ କଲା ପରେ ତମେ ଇନଫର୍ମେସନ୍ସ ଟେକ୍ନୋଲୋଜି ବା ଆଇଟି ଥ୍ରୋରେ କେଉଁଠି ଯାଇକି ପଢ଼ିବ ବା କମ୍ପ୍ୟୁଟର ସାଇନ୍ସ ନେବ ତ ଜାଭା ତମମାନଙ୍କ ପାଇଁ ବହୁତ ହି ଫାଇଦା ଲାଭଦାୟକ ହବ ଜାଭା ବି ସେଠି ତମକୁ ପଢ଼ିବାକୁ ପଡ଼ିବ ତମେ ଯାହାହେଲେ ବି ଜାଭା ଜାଣିବ ଏଇଠୁ ଜାଣିଦେବାଟା ବେଟର ତମମାନଙ୍କ ପାଇଁ ଓକେ ଏନିୱେ ପିଲାମାନେ ଆମେ ସେସବୁ ବିଷୟରେ ଡିସ୍କସନ୍ସ କରିବା ଆମର ବି ବହୁତ ସାରା କ୍ଲାसेସ୍ ଆହୁରି ବାକି ହେବାର ରହିଛି କମ୍ପ୍ୟୁଟର ସାଇନ୍ସର ବି ସିଲାବସ୍ ପିଲାମାନେ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା କମ୍ପ୍ୟୁଟର ସାଇନ୍ସର ବି ପିଲାମାନେ ଆମକୁ ମେସେଜ କରୁଛନ୍ତି ପର୍ସନାଲି ଟେକ୍ସଟ ମେସେଜ ଆସୁଛି ସରି ଟେଲିଗ୍ରାମରେ ମେସେଜ ଆସୁଛି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ ଆସୁଛି ଯେ ସାର୍ ପ୍ଲସ୍ ଟୁ କମ୍ପ୍ୟୁଟର ସାଇନ୍ସର ସିଲାବସ୍ ବି କଭର କରନ୍ତୁ ଧୀରେ ଧୀରେ ପିଲାମାନେ ହବ ନା କି ଏକାଥରକେ ହେଇପାରିବ ପିଲାମାନେ ଏଇଟା ମୁଁ ଆକ୍ଚୁଆଲି ଏଇ ଚ୍ୟାନେଲଟା ଏଜୁକେସନାଲ ପର୍ପୋଜ ପାଇଁ କରିଛି ପ୍ଲସ୍ ଟୁ ଫାର୍ଷ୍ଟ ଇୟର ପିଲା କିମ୍ବା ଯେକୌଣସି ପ୍ଲସ୍ ଟୁ କେବଳ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ନୁହେଁ ବହୁତ ସାରା କ୍ଲାसेସ୍ କେବଳ ବି ଆଇଟି ପାଇଁ ନୁହେଁ ସ୍ପେସିଆଲି କହୁଛି ଆଇଟି ପାଇଁ କିନ୍ତୁ କେବଳ ଆଇଟି ନୁହେଁ ଅଲଗା ଅଲଗା ସବୁ ଟପିକ୍ସ ବି ଆସିବ ଇଆଡୁ ସିଆଡୁ ଏଥର ଭିଡ଼ିଓ ରେଗୁଲାରଲି ଚ୍ୟାନେଲ ଏନଗେଜ ରହିବ ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଭିଡ଼ିଓ ଟିକି ପୁରା ଦେଖ ଯଦି ତମକୁ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଭିଡ଼ିଓ ଟିକେ ଲାଇକ୍ ସେୟାର କରିଦିଅ ତମ ସାଙ୍ଗସାଥିମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପିଲାମାନେ ସବସ୍କ୍ରାଇବ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଦିଅ କାହିଁକି ନା ଯେତେବେଳେ ବି ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ତମର ଆଗେ ନୋଟିଫିକେସନ୍ସ ପାଇପାରିବ ଆସିକି ଭିଡ଼ିଓ ଦେଖିପାରିବ ଏନିୱେ ପିଲାମାନେ ଆମେ ଆଜି ନ୍ୟୁ ଚାପ୍ଟର୍ସ ଆରମ୍ଭ କରିବା ସଫ୍ଟୱେୟାର କନସେପ୍ଟ ତ ସଫ୍ଟୱେୟାର କନସେପ୍ଟର ଫାର୍ଷ୍ଟ ଲେକ୍ଚର ଆମର କ'ଣ ଇଣ୍ଟ୍ରୋଡକ୍ସନ୍ ତମେ ଜାଣିଛ ଇଣ୍ଟ୍ରୋଡକ୍ସନ୍ସ ଆମର ସଫ୍ଟୱେୟାର୍ସର ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିବା ତ ଟାଇପ୍ସ ଅଫ୍ ସଫ୍ଟୱେୟାରର ଆମର କେତେଟା ଟାଇପ୍ର ସଫ୍ଟୱେୟାର ରହିଛି ତାର ଇଣ୍ଟ୍ରୋଡକ୍ସନ୍ସ ଜାଣିବା ଦେନ୍ ଆମେ ଡିସ୍କସନ୍ସ କରିବା କ'ଣ ନା କେତେ ଟାଇପ୍ସର ସଫ୍ଟୱେୟାର୍ସ ରହୁଛି କ'ଣ ସବୁ ସଫ୍ଟୱେୟାର୍ସ ଗୁଡ଼ାକ ସେଇ ସବୁ ବିଷୟରେ ମେନଲି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ସଫ୍ଟୱେୟାରର ଇଣ୍ଟ୍ରୋଡକ୍ସନ୍ ମେନଲି କ'ଣ କହିଲା ଏଇଠି ଦେଖ ମୁଁ ତମକୁ ଦେଖଉଛି as we all know a computer is a programmable electronic device ଆମେ ସବୁ ଜାଣିଛନ୍ତି ଯେ କମ୍ପ୍ୟୁଟରଟା ହେଉଛି ଗୋଟେ ପ୍ରୋଗ୍ରାମେବଲ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରୋଗ୍ରାମେବଲ୍ ମିନ୍ସ ତା ଭିତରେ ଯାହା ବି ପ୍ରୋଗ୍ରାମ ହେଇଛି ତ ସେଇ ସବୁ ଜିନିଷ କାମ କରିବ ମାନେ ପ୍ରୋଗ୍ରାମ ମାନେ ଇମ୍ପ୍ଲିମେଣ୍ଟ ଯାହା ସବୁ ହେଇଛି ମୋ କଥା କ୍ଲିୟର ହେଲା ଆଉ ଥରେ ବୁଝିବାକୁ ଟ୍ରାଏ କରୁଛି ମନ ଦେଇକି ଶୁଣ
ଆମେ ସବୁ ଜାଣିଛନ୍ତି କମ୍ପ୍ୟୁଟରଟା କଣ ନା ଗୋଟେ ପ୍ରୋଗ୍ରାମେବୁଲ ଇଲେକ୍ଟ୍ରୋନିକ ଡିଭାଇସ ତ ତମେ ଜାଣିଥିବ କ୍ଲିୟର ହେଇ ମାନେ ଡାଉଟ କିଛି ନଥିବ ତା ଇଲେକ୍ଟ୍ରୋନିକ ଡିଭାଇସ ମାନେ କଣ। ପ୍ରୋଗ୍ରାମେବୁଲ ମିନ୍ସ ତା ଭିତରେ ଯାହା ବି ପ୍ରୋଗ୍ରାମ ହେଇଥିବ ବା ଇମ୍ପ୍ଲିମେଣ୍ଟ ହେଇଥିବ ଇନଷ୍ଟ୍ରକ୍ସନ ତାକୁ ଇମ୍ପ୍ଲିମେଣ୍ଟ କରାହେଇଥିବ ଯେ ତୁ ଏଇ ଜିନିଷ ଗୁଡାକ କର, ସିଏ ସେଇ ଜିନିଷ ଗୁଡାକୁ ହିଁ କରିବ, ଏକ୍ସଟ୍ରା ଅଦର ଅଫ୍ କିଛି ବି କରିବ ନାହିଁ। ଯାହା ବି କିଛି ତା ଭିତରେ ପ୍ରୋଗ୍ରାମ ହେଇଛି ସେ ସେଇ ସବୁ ଗୁଡାକୁ ହିଁ କରିବ, ଏକ୍ସଟ୍ରା କିଛି କରିବ ନାହିଁ। ସେଇ ଜିନିଷଟା ଆମର ଏଠି କହିଲା programmable electronic device. It can carry out mathematical calculations and logical operations. ये बहुत ही कैरी आउट माने निये, बहुत ही माने କରିଦିଏ କଣ କରେ ନା ମ୍ୟାଥମେଟିକାଲ କାଲକୁଲେସନ ଯେତିକି ହେଇଗଲା ମାନେ ଲଜିକାଲ ଅପରେସନ୍ସ ଯେତିକି ସବୁ ହେଇଗଲା ସେ ସବୁ ଜିନିଷ କ୍ୟାରି ଆଉଟ୍ କରିଦିଏ ବା କରିଦିଏ। ଲାର୍ଜ ଏମାଉଣ୍ଟ ଅଫ ଡାଟା can be stored, processed and retrieved very quickly in a computer system. Computer systems ରେ କଣ ନା ବଡ ଲାର୍ଜ ଏମାଉଣ୍ଟ ର ଡାଟା ଯୋଉଠି କି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ବି ଡାଟା ରହୁଛି, ତ ସେଇ ଜାଗାରେ କମ୍ପ୍ୟୁଟର ଆମର କାମ କେମିତି ଆସୁଛି ନା କମ୍ପ୍ୟୁଟର ତାକୁ ଷ୍ଟୋର କରିପାରୁଛି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଡାଟା, ଆଉ ତାକୁ ପ୍ରୋସେସ କରିପାରୁଛି ଆଉ ତାକୁ ରିଟ୍ରିଭ୍ କରିପାରୁଛି ଭେରି କ୍ୱିକଲି ମାନେ ସର୍ଚ୍ଚ କରିକି ତାକୁ ବାହାର କରି ପାରୁଛି ବହୁତ ହି କ୍ୱିକଲି ଗୋଟେ କମ୍ପ୍ୟୁଟର ସିଷ୍ଟମ୍ସ ଏଇ ସବୁ କାମ ହେଇପାରୁଛି। This machine is composed of hardware components which are tangible and software instructions of electronic form is enabled to work properly. ତ ଏଇ ଯୋଉ ମେସିନଟାରେ ଆମର ବେସିକାଲି କମ୍ପ୍ୟୁଟରରେ କଣ ଅଛି, ଆମେ ଯୋଉ ପାର୍ଟସ ଗୁଡାକୁ ଦେଖିପାରୁଛୁ ଛୁଇଁ ପାରୁଛୁ ତ ସେଇ ଜିନିଷଟା କଣ ଆମର ହେଇଗଲା ହାର୍ଡୱେର। ତ ହାର୍ଡୱେର ଗୋଟେ କମ୍ପୋନେଣ୍ଟସ ରହିଛି ଯାହାକି ତମେ ମନିଟର ହଉ କିମ୍ବା ତାର ସିପିୟୁ ହଉ, ପ୍ରୋସେସର ହେଇଗଲା, ହାର୍ଡ ଡିସ୍କ ହେଇଗଲା, ରାମ୍ ହେଇଗଲା, ରମ୍ ହେଇଗଲା, ପିଲାମାନେ ମାଉସ କିବୋର୍ଡ ଯାହା ବି ତମେ କିଛି ଦେଖିପାରୁଛ ତାକୁ ସ୍ପର୍ଶ କରିପାରୁଛ ସେଇ ସବୁ ଗୁଡାକ ହେଇଗଲା ଆମର ହାର୍ଡୱେର। ଯାହାକି ପଢି ସାରିଛନ୍ତି ହାର୍ଡୱେର କନସେପ୍ଟ, ତାକୁ ଏଭ୍ରିଥିଙ୍ଗ ପଢି ସାରିଛନ୍ତି, ନେଟୱାର୍କିଂ ଡିଭାଇସ ଫିଭାଇସ ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ କ୍ଲିୟର ହେଇସାରିଛନ୍ତି ପିଲାମାନେ, ମୁଁ ଆଉ ସେଟାକୁ ରିପିଟ କରିବି ନାହିଁ। ଓକେ, ଦେନ୍ ଆମର କଣ କହିଲା ଆଉ ଗୋଟେ କମ୍ପୋନେଣ୍ଟସ ରେ ତିଆରି ହେଇଥାଏ କଣ ନା ସଫ୍ଟୱେୟାର କମ୍ପୋନେଣ୍ଟସ। ସଫ୍ଟୱେୟାର କମ୍ପୋନେଣ୍ଟସ ବେସିକାଲି ସଫ୍ଟୱେୟାର କାହାକୁ କୁହାଯାଏ, ଇନଷ୍ଟ୍ରକ୍ସନ୍ସ ଇନ୍ ଇଲେକ୍ଟ୍ରୋନିକ ଫର୍ମ। ଇଲେକ୍ଟ୍ରୋନିକ ଫର୍ମର ଇନଷ୍ଟ୍ରକ୍ସନ୍ସ କୁ ଆମେ ଯୋଉ ଦିଅନ୍ତି ତାକୁ ସଫ୍ଟୱେୟାର ହିଁ କୁହାଯାଏ, ଯୋଉଟା କି ଏନେବଲ କରେ ଆମର କମ୍ପ୍ୟୁଟରକୁ ୱାର୍କ କରିବା ପାଇଁ ପ୍ରପରଲି। ମୁଁ ତମକୁ ଗୋଟେ କଥା କହୁଛି ଦେଖ, ତମେ ସିମ୍ପଲି ଜିନିଷ ମଣିଷର ଛାଞ୍ଚ ନିଅ, ମଣିଷରେ ହାଡ ମାଂସ ରକ୍ତ ଫକ୍ତ ପୁରେଇ ଦେଲ, ମାନେ ଗୋଟେ ତିଆରି କରିଦେଲ ତମେ ହାଡ ଫାଡ ଯୋଡିକି ପୁରା ମାନେ ଲଗେଇ ଲୁଗାଇକି ଆମର ବୋନ ଫୋନ ଯୋଡିକି ତମେ ଗୋଟେ ମଣିଷ ତିଆରି କରିଦେଲ, ଯେପର୍ଯ୍ୟନ୍ତ ତା ଦେହରେ ଆତ୍ମା ବା ପ୍ରାଣ ନ ପଶିଛି ସେ ୱାର୍କିଂ ପ୍ରପରଲି କରିବ ନାହିଁ। ତ ସଫ୍ଟୱେୟାର ହଉଛି ସେଇ ଜିନିଷ, ବେସିକାଲି ସେଇ ହିଁ ଜିନିଷ, ଯୋଉ ପ୍ରାଣଟା ସଫ୍ଟୱେୟାର ସେଇ ଜିନିଷ, ସିଏ ୱାର୍କ କରେ କମ୍ପ୍ୟୁଟରକୁ ୱାର୍କ କରେଇବ, ହାର୍ଡୱେର ଗୁଡାକୁ ମ୍ୟାନେଜ କରିକି ୱାର୍କ କରେଇବ ସବୁ, ସେଇ ଜିନିଷ ସଫ୍ଟୱେୟାରର କାମ। ଆଶା କରୁଛି ଏତିକିରେ ତମେ ସବୁ କ୍ଲିୟର ହେଇଯିବ। ତ ସଫ୍ଟୱେୟାର ଇଜ ନଥିଙ୍ଗ ବଟ୍ ଏ ସେଟ୍ ଅଫ ଷ୍ଟ୍ରକ୍ଚର୍ଡ ଇନଷ୍ଟ୍ରକ୍ସନ୍ସ। ଯୋଉ ଇନଷ୍ଟ୍ରକ୍ସନ୍ସ କହିଲି କମ୍ପ୍ୟୁଟର ଚଲେଇବାକୁ ଦରକାର ଇନଷ୍ଟ୍ରକ୍ସନ୍ସ କିଏ କଣ ନା ସଫ୍ଟୱେୟାର ସବୁ ପ୍ରୋଭାଇଡ କରେ। ସଫ୍ଟୱେୟାର କିଛି ନୁହେଁ ବଟ୍ କଣ, ସଫ୍ଟୱେୟାର କିଛି ନୁହେଁ ନର୍ମାଲ ଜିନିଷ କଣ, ଷ୍ଟ୍ରକ୍ଚର୍ଡ ଇନଷ୍ଟ୍ରକ୍ସନ୍ସ, ଗୋଟେ ସେଟ୍ ଅଫ ଷ୍ଟ୍ରକ୍ଚର୍ଡ ଇନଷ୍ଟ୍ରକ୍ସନ, ଷ୍ଟ୍ରକ୍ଚର ହେଇକି ଆମର ଇନଷ୍ଟ୍ରକ୍ସନ୍ସ ଗୁଡାକ ଥିବ, ତ ସେଇ ଜିନିଷଟାକୁ ଆମର କଣ କୁହାଗଲା ସଫ୍ଟୱେୟାର, which can be stored electronically in a computer system and runs its hardware components in a desired pattern. In this chapter, we shall discuss in brief about the software component of a computer systems. तो सॉफ्टवेयर जो कंपोनेंट्स गोटे इलेक्ट्रोनिकली स्टोर्ड हुए कोठी ना गोटे कंप्यूटर सिस्टम्स रे, आउ ताकू रन करूए हमर हार्डवेयर कंपोनेंट्स गुडा को रन करूए गोटे पैटर्न, एटा पर एटा काम करिवो, एटा पर प्रिंट माइले हमर प्रिंटर काम करिवो, प्रिंट बाहर करिवो, एटा पर एटा प्रिंट करिवो, सब जिंस हमर सॉफ्टवेयर रु इंस्ट्रक्शन दिया हार्डवेयर को। एई चैप्टर्स रे हमें डिटेल डिस्कशंस करिवा सॉफ्टवेयर काम कौन, टाइप्स ऑफ सॉफ्टवेयर, सॉफ्टवेयर कंपोनेंट सब ईच एंड एवरीथिंग पिला माने डिटेल डिस्कशंस करिया। वीडियो टिके टिल लास्ट जाए देखो, आज तो इंट्रोडक्शन, चैनल को सब्सक्राइब करके रखो, रेगुलरली पिला माने वीडियो आसीयो सॉफ्टवेयर कंपोनेंट जो जो पिलांगर कहउचंदी जे थ्योरी बोली बहुत सारा रही जाउची बुझी होने डिटेल पिला माने ओडिया रे पिला माने तुमको बुझा जीवो। ओडिया रे ओडिसा रे केही भी तमे यूट्यूब चैनल खोजी दियो प्राय तो एते डिटेल खोली कि केही भी बुझौना प्लस 2 पिला को,
तो आमे पिलामाने आरंभ करछु फ्री ऑफ कॉस्ट रे। तो पिलामानकर सपोर्ट नहले पिलामाने आमे किछि भी नै, हमकु भी सपोर्ट करो, हमकु भी मोटिवेट लागिवो, रेगुलरली तम मानक पई वीडियो भी आसी पारिबो। ओके एनीवे पिलामाने देन आमे कोन देखिबा। देन हमर बेसिकली सॉफ्टवेयर कहिले कोन बुझे तमे डायरेक्टली तुमको जी पचारिबो डायरेक्टली तमे ताकू गोटे लाइन ने कोन कहइबो। सॉफ्टवेयर इज ए सेट ऑफ प्रोग्राम्स दैट इज रिटन बाय ए ह्यूमन बीइंग व्हिच either it can be operate the systems or it can work with the system. Software होची गोटे सेट ऑफ प्रोग्राम्स एटी देखि पारथबो प्रोग्राम लेखा आइची जोटा कि हमर वर्क सॉरी हमर जोटा कि लेखा आइची कहा द्वारा ना मनुष्य द्वारा लेखा आइची ह्यूमन बीइंग द्वारा लेखा आइची आउ सेटा ऑपरेट हुए कोउतरे ना सेटा हमर सिस्टम्स रे ऑपरेट हुए आउ एटा हमर वर्क कहा सहित वर्क करियो ना सिस्टम सहित वर्क करियो बेसिकली ए जिनसटा बुझी पाइलो। सॉफ्टवेयर होची गोटे प्रोग्राम सेट ऑफ प्रोग्राम जोटा कि ह्यूमन माने मनुष्य ताकू लेखि जंदी जोटा सिस्टम को ऑपरेट करेबो न नहीं निजे सिस्टम्स रे काम करिवो निजे काम करिवो न सिस्टम्स को ऑपरेट करेबो बेसिकली बुझी पाइलो। सेटा होची मोर सॉफ्टवेयर सॉफ्टवेयर होची गोटे सेट ऑफ प्रोग्राम्स दैट इज रिटन बाय हमर ह्यूमन बीइंग्स द्वारा रिटन हेजी जोटा कि हमर आइदर इट कैन ऑपरेट द सिस्टम्स और इट कैन वर्क विथ द सिस्टम्स। सॉफ्टवेयर मेनली हमर कैटेगराइज्ड हेछि टू टाइप्स रो कोन कोन कैटेगराइज्ड हेछि एठी देखि परथबो। फर्स्ट हमर कहला एप्लीकेशन सॉफ्टवेयर तापरे हमर सॉरी सिस्टम सॉफ्टवेयर तापरे आइला हमर सॉरी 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 तापरे हमर आइला एप्लीकेशन सॉफ्टवेयर। सिस्टम सॉफ्टवेयर कोन कहला एप्लीकेशन सॉफ्टवेयर जानि पाइलो दी टाइप रो सॉफ्टवेयर केते टाइप्स रे मेनली डिवाइड हेछि। देन हमें जानिबा सिस्टम सॉफ्टवेयर देन हमें जानिबा एप्लीकेशन सॉफ्टवेयर। फर्स्ट हमें जानिबा कोन ना सिस्टम सॉफ्टवेयर कोन। सिस्टम सॉफ्टवेयर कौन कहला ना सिस्टम सॉफ्टवेयर इज द फाउंडेशन दैट रन्स द हार्डवेयर ऑफ ए कंप्यूटर। सिस्टम सॉफ्टवेयर होची गोटे फाउंडेशन जोटा कि कंप्यूटर रो मेन जिंस जोटा कि हमर हार्डवेयर रे कंप्यूटर रो हार्डवेयर को रन करवे। इट कंट्रोल्स and manages all the operations making it possible for application software to function। सिस्टम सॉफ्टवेयर टा हमर बहुत सारा कंट्रोल करे ऑपरेशंस गुडा ताको मैनेज करे जोटा कि हमर एप्लीकेशन सॉफ्टवेयर को काम करया पई हमर सिस्टम सॉफ्टवेयर ही काम करे। तमे सुनिथिबो ना ऑपरेटिंग सिस्टम ओएस सेटा होची गोटे सिस्टम सॉफ्टवेयर ओएस नथिले हमर सिस्टम किछि भी चलिबोनी कंप्यूटर किछि भी चलिबोनी। ओएस द्वारा हमें नोटपैड रे नोट लिखुचंदी किबा गोटे सॉफ्टवेयर इंस्टॉल करी प्रोग्राम करौचंदी गूगल क्रोम चलौचंदी यूट्यूब चलौचंदी एवरीथिंग हमर ओएस जदी या नाही देन हमें किछि करि परिबा नाही। बुझी पाइलो जिनसटा इट प्लेज ए वाइटल रोल इन रनिंग द कंप्यूटर एंड हेल्पिंग इट कम्युनिकेट विथ इट्स हार्डवेयर कंपोनेंट्स। तो ये हमर किए ना सिस्टम सॉफ्टवेयर गोटे बहुत ही मेजर रोल प्ले करे कौन कोउथरे प्ले करे ना हेल्प करिया पई कम्युनिकेट करिया पई हमर हार्डवेयर गुडा को कंपोनेंट्स हार्डवेयर कंपोनेंट्स गुडा को सिस्टम कंपोनेंट सॉरी सिस्टम कम्युनिकेट करिया पई ये बहुत सारा मेजर रोल प्ले करे। एतिकी सारी आशा करछि क्लियर हेसे थिबो। तापरे हमें जानिबा ना कोन ना की फंक्शंस तार फंक्शंस कोन रहिला सिस्टम सॉफ्टवेयर रो फंक्शंस सब रहिला कोन कोन चारिटा पॉइंट अछि। बेसिकली फर्स्ट पॉइंट कोन कहूची रीड्स डाटा एंड इंस्ट्रक्शंस फ्रॉम द इनपुट डिवाइस लाइक कीबोर्ड एंड माइक। तो हमरो सिस्टम सॉफ्टवेयर कोन करे ना रीड करे हमरो इंस्ट्रक्शंस डाटा जहाँ भी किछि हमरो इनपुट डिवाइसेस रहिला लाइक कीबोर्ड माउस माइक रहिला जहाँ भी किछि तापरे हमरो कोन करे कन्वर्ट करे डाटा फॉर्मेट इनटू ए फॉर्मेट द कंप्यूटर अंडरस्टैंड जोटा भी कंप्यूटर अंडरस्टैंड करे आमे सिना एठी ए मारी दउछन कंप्यूटर जानि छि कि सेटा ए ना जानि नि ना। तो कंप्यूटर जो भाषा रे बुझी परियो सेही फॉर्मेट सेही भाषा को से ट्रांसफॉर्म करे बा कन्वर्ट करे किए कन्वर्ट करे ना सिस्टम सॉफ्टवेयर कंट्रोल्स हार्डवेयर लाइक प्रिंटर्स मॉनिटर एंड स्टोरेज डिवाइसेस। हमर किए कंट्रोल करे हमर ई सब हार्डवेयर्स जेति कि सब प्रिंटर हो मॉनिटर हो किबा स्टोरेज डिवाइस हो से सब कंट्रोल करे किए कंट्रोल करे ना सिस्टम सॉफ्टवेयर प्रोसेस डाटा एंड डिस्प्लेज रिजल्ट ऑन द आउटपुट डिवाइस। तो ये हमर डाटा को प्रोसेस करे आउ डिस्प्ले करू ये रिजल्ट्स गुडा को कोथरे ना हमर आउटपुट डिवाइस मॉनिटर रही गला किबा प्रिंटर रे प्रिंट हे गला जब किछि हमर डाटा गुडा को जो डाटा ताको इनपुट थ्रो रे इनपुट हुए ताको प्रोसेस करी कि रिजल्ट को हमर आउटपुट डिवाइस रे दिए बेसिकली। देन हमर आइला फीचर्स हमर सिस्टम सॉफ्टवेयर रो कोन कोन रहिला तार भी किछटा पॉइंट्स रहिछि बुझि दियो। इट इज वेरी डिफिकल्ट टू डिजाइन सिस्टम सॉफ्टवेयर। सिस्टम सॉफ्टवेयर को डिजाइन करिबा बहुत ही डिफिकल्ट
ଇମ୍ପସିବୁଲ ନୁହେଁ, ଡିଫିକଲ୍ଟ। ତ ଆମର ବହୁତ ସାରା ସିଷ୍ଟମ ସଫ୍ଟୱେୟାର ବା ଓଏସ୍ ଅଛି, ତମେ ଜାଣିଛ। ମ୍ୟାକ୍ ଓଏସ୍ ହେଇଗଲା, ୱିଣ୍ଡୋଜ ଆମେ ସବୁ ୟୁଜ୍ କରୁଛୁ ମାଇକ୍ରୋସଫ୍ଟର, ବହୁତ ସାରା ଏମିତି ରହିଛି। System software is responsible to directly connect the computer with hardware that enables the computer to run. System software ଆମର responsible କଣ ପାଇଁ responsible to directly connect କରିବା ପାଇଁ computer ସହିତ ଆଉ hardware ସହିତ, ଯୋଉଟା କି enable କରିବ computer କୁ run କରିବା ପାଇଁ। ବୁଝିପାରିଲ? ଡିଫିକଲ୍ଟ ଇନ୍ ମ୍ୟାନିପୁଲେସନ୍स, ମ୍ୟାନିପୁଲେଟ୍ କରିବା ପାଇଁ ଆମର ସିଷ୍ଟମ ସଫ୍ଟୱେୟାରରେ ବହୁତ ଡିଫିକଲ୍ଟ, ସିଷ୍ଟମ ସଫ୍ଟୱେୟାରକୁ ମ୍ୟାନିପୁଲେଟ୍ ବା ଇଜିଲି କ୍ରାକ୍ କରିବାକୁ ବହୁତ ହି ଡିଫିକଲ୍ଟ ରହୁଛି। ଇଟ୍ ଇଜ୍ ସ୍ମଲର ଇନ୍ ସାଇଜ୍, ଏଟା ବହୁତ ସାଇଜ୍ରେ ବହୁତ ସ୍ମଲ୍ କିଏ ନା ସିଷ୍ଟମ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ଇଜ୍ ଡିଫିକଲ୍ଟ ଟୁ ଅଣ୍ଡରଷ୍ଟାଣ୍ଡ, ସିଷ୍ଟମ ସଫ୍ଟୱେୟାର ଯେଉଁ ରହିଲା ତାକୁ ବୁଝିବା ଗୋଟେ ନର୍ମାଲ ମଣିଷ ଇଏରେ ବହୁତ ହି ଟିକେ, ଯିଏ ଆଇଟି ବିଷୟରେ ଜ୍ଞାନ ନଥିବ, ସେ ପ୍ରଫେସନାଲ ନହେଲେ ପିଲାମାନେ ବୁଝିପାରିବ ନାହିଁ। इट इज यूजुअली रिटेन इन लो लेवल लैंग्वेज, ये सब लो लेवल लैंग्वेज रे रिटेन होता है, जथा कि सी सी प्लस प्लस एवरीथिंग एई भलिया जिनस रे से रिटेन होता है। इट मस्ट बी एफिशिएंट एज पॉसिबल फॉर द स्मूथ फंक्शनिंग ऑफ द कंप्यूटर सिस्टम, ये बहुत ही इफिशिएंट काम करे। आउ एटा कोन ना स्मूथ फंक्शन करिया पई कंप्यूटर सिस्टम्स को बहुत सारा इजी करू माने फीचर्स प्रोवाइड करे। देन आमर आसला कौन ना टाइप्स ऑफ सिस्टम सॉफ्टवेयर कौन कौन रहा, टाइप्स कौन कौन सिस्टम सॉफ्टवेयर जानिया। फास्ट आमर आसला बायोस, देन डिवाइस ड्राइवर्स आसला, प्रोग्रामिंग लैंग्वेज ट्रांसलेटर्स आसला, ओएस आसला, फ्रेमवेयर सॉफ्टवेयर आसला। ये सब जिनस आम वन बाय वन डिस्कशंस करिया। फास्ट आम जानिबा कौन ना बायोस बेसिक इनपुट आउटपुट सिस्टम। बायोस रो फुल फॉर्म तमे जानिथिबो, मने रखिथिबो। तो बेसिकली आमर BIOS stand for basic input and output systems and it is a type of firmware। firmware कौन आमे आगु को पढ़िबा firmware सॉफ्टवेयर रे। तो एबे खाली पई मने रखि देता, firmware that loads before your computer's operating system tells it how to work properly। तो पिला माने BIOS बेसिकली आमर कौन कंप्यूटर टा ऑन करिवो, BIOS रे आमर BIOS रे ही सब काम चलिवो। बेसिकली बायो आमर ओएस टा BIOS रु लोड हबो, आउ लोड्स हुए आमर कंप्यूटर ओएस लोड हवा आगु बायोस रे से लोड हुए। आ कौन करू माने इंस्ट्रक्शंस दिए आमर ओएस को काम करिया पई बायोस, सॉरी आमर बायोस टा। तो बायोस इज स्टोर्ड ऑन ए स्मॉल चिप इन योर कंप्यूटर्स मदरबोर्ड। बायोस टा आमर गोटे सिस्टम्स रो, पिला माने गोटे कंप्यूटर संगे संगे ऑन कला बेलू ऑन ही संगे संगे हुए नहीं, कौन पाई ना बायोस आगे रन हबो, देन ओएस लोड हबो, देन काम करिवो। तो बायोस टा कोडी स्टोर रही गोटे स्मॉल चिप मदरबोर्ड रे, गोटे स्मॉल चिप रे स्टोर रही बा रोम तक कहि परियो। इट परफॉर्म स्टार्टअप प्रोसीजर टू चेक योर सिस्टम डिवाइसेस, लोड योर ऑपरेटिंग सिस्टम्स एंड मैनेज डाटा फ्लो। बेसिकली बायोस रो काम रहउची कोन ना, सी सिस्टम काम करिबा आगुरु, ऑपरेटिंग सिस्टम काम करिबा आगुरु से चेक कर दबो ऑलरेडी जे तम सिस्टम्स रे रिक्वायर्ड इनपुट डिवाइसेस लागि छि कि नै। रिक्वायर्ड इनपुट डिवाइसेस कोन ना, माउस कीबोर्ड, बेसिकली मॉनिटर माउस कीबोर्ड लागिଛି कि ନାହିଁ ସେଇ ବିଷୟରେ ମାନେ ସେ ଚେକ୍ କରେ ଆମର ବାୟୋସ୍, ଯେ କିବୋର୍ଡ ନ ଲାଗିଥିଲେ ତବୁ ଗୋଟେ ଏରର ମେସେଜ ଦବ, ଅନ୍ ହବନି ସିଷ୍ଟମ। ମାଉସ ନ ଲାଗିଥିଲେ ସିଷ୍ଟମ ଚାଲିଯିବ, କିନ୍ତୁ କିବୋର୍ଡ ନ ଲାଗିଥିଲେ ସିଷ୍ଟମ କେବେ ବି ଅନ୍ ହବ ନାହିଁ। ଏଟା ତମେ ଚେକ୍ କରିକି ବି ଦେଖିପାରିବ। BIOS also contains instructions for controlling hardware components like your hard disk, keyboard and display screen। BIOS भी ଆମର instructions ସବୁ ରଖିଥାଏ କଣ कंट्रोल କରିବା ପାଇଁ। हार्डवेयर ହେଇଗଲା, ଆମର हार्ड डिस्क ହେଇଗଲା, किंबा हमर कीबोर्ड ହେଇଗଲା, किंबा हमर डिस्प्ले स्क्रीन की भी हमर कंट्रोल करे किए ना BIOS। BIOS setup allows to make changes your computer hardware such as हमर चेंज करि परियो। BIOS हमर अलाउ करे चेंज करिया पय हमर कंप्यूटर हार्डवेयर रो, केमति कि कोन ना चेंजिंग द बूट ऑर्डर को चेंज करिया पय, चेंजिंग द सिस्टम वोल्टेज को चेंज करिया पय, आउ डेट एंड टाइम को सिस्टम रे चेंज करिया पय BIOS को जीवा को पड़िबो। चेंजिंग सीपीयू सेटिंग की चेंज करिया पय जीवा को पड़ियो BIOS को। डिजेबलिंग पोस्ट को डिजेबल करिया को, हमर एनेबल डिजेबल करिया को पोस्ट को BIOS को जीवा पड़ियो। आ पावर बटन फंक्शन को चेंज करिया को हेले हमर BIOS को जीवा को पड़ियो सिस्टम्स रो। तापरे देन हमर कोन कहला, BIOS भी हमर मेनली दी भाग रे डिवाइड हेछि, जोटा कि कोन ना UEFI आ गोटे लिगासी BIOS। UEFI कोन कहला, द UEFI कैन accommodate 2.2 GB or larger drives। तो हमर UIUF हमर accommodate करे कोन करे 2.2 GB नुहे TB आ लार्जर ड्राइव के सब accommodate करे, which stands for United Extensible Firmware Interface।
ଆମର UEFI ର ଫୁଲ୍ ଫର୍ମ କଣ ନା ୟୁନିଫାଏଡ୍ ଏକ୍ସଟେନ୍ସିବଲ୍ ଫର୍ମୱେୟାର ଇଣ୍ଟରଫେସ୍ handles drives with help of using the master boot record instead of GPT technology. The more modern GUI partition table. Furthermore, Apple's Macs PC have never used the BIOS. ବେସିକାଲି ଏରା ପିଲାମାନେ ତମର ଏକ୍ସଟ୍ରା ଜାଣିବା ପାଇଁ ମୁଁ ଦେଇଦେଇଛି ନହେଲେ ଏଇସବୁ ପିଲାମାନେ ଯଦି ତମେ ନ ପଢିବ ଇଗ୍ନୋର ବି ଜଷ୍ଟ ଇଗ୍ନୋର କରିଦବ ଚଳିବ ପିଲାମାନେ ଡୋଣ୍ଟ वरी ଏଇସବୁ ଉପରେ ଏତେ ଫୋକସ୍ ଦିଅ ନା ବୁଝେଇବାକୁ ପିଲାମାନେ କାରଣ ଏଇସବୁ ଜିନିଷ ବାସ୍ ଜାଣିବା ପାଇଁ ତମେ ଗୋଟେ ଖାଲି ରିଡ୍ ମାରିଦବ ମନେ ରହିଲେ ରହିଲେ ନହେଲେ ନାହିଁ ଖାଲି ଏତିକି ମନେ ରଖିବ ଆମର ବହୁତ ସାରା ସିଷ୍ଟମ୍ସରେ ଆମର ବାୟୋସ୍ ସବୁ ଲାଗେ ବାୟୋସ୍ ଆମର ବହୁତ ସାରା ଇଏରେ ଆମର ୟୁଇଏଫଆଇ ଆମର ମ୍ୟାକ୍ର ଯେତିକି ସବୁ ଲାଗେ ନେଇ ଆମର ବାୟୋସ୍ ଫାୟୋସ୍ ୟୁଜ୍ ସିଏ କରନ୍ତି ନାହିଁ ଲିଗାସି ବାୟୋସ୍ କଣ କହିଲା ତ ଲିଗାସି ବାୟୋସ୍ ୱାଜ୍ ୟୁଜ୍ଡ ଇନ୍ ଓଲ୍ଡର ମଦର ବୋର୍ଡସ୍ ଟୁ ଟର୍ନ ଅନ୍ ପିସି ଅନ୍ ଟର୍ନ ଦ ପିସି ଅନ୍ ଲିଗାସି ଯୋଉ ମଦର ବାୟୋସ୍ଟା ଆମର ବହୁତ ସାରା ଓଲ୍ଡ ମଦର ବୋର୍ଡରେ ଲାଗୁଥିଲା ପିସିଟାକୁ ଅନ୍ କରିବା ପାଇଁ ଲିଗାସି ବାୟୋସ୍ ହାଭ୍ limitations as they have no ability to handle recognized drives bigger than 2.1 TB. However, it controls how the CPU components are communicate with each other. ତ ବେସିକାଲି ଆମର ୟୁଇଏଫଆଇ ରେ ଆମର ଆଜିକାଲି ବହୁତ ସାରା 1 TB 2 TB 5 TB 10 TB ର ପୁରା ଆସିଯାଉଛି 2 TB ଉପରକୁ ଆସୁଛି ତ ସେଇଟାକୁ ହ୍ୟାଣ୍ଡେଲ କରିବା ପାଇଁ ଆମର ୟୁଇଏଫଆଇ ଆମର ଆଡଭାନ୍ସ ବାୟୋସ୍ ଆସିଲା ଆଗରୁ ଯୋଉ ଲିଗାସି ବାୟୋସ୍ ପୁରୁଣା ଥିଲା ସେ କେବଳ 2.1 TB ସାରି ଆମର ଡ୍ରାଇଭ୍ ହ୍ୟାଣ୍ଡେଲ କରିପାରିବ ଅଧିକ କରିପାରିବ ନାହିଁ ତାର ଏଇଟା ଲିମିଟେସନ୍ସ ଥିଲା ଏଇଟା ଡିସଆଡଭାଣ୍ଟେଜେସ୍ ଥିଲା ଏଇଟାକୁ ଓଭରକମ୍ କରିବା ପାଇଁ ଆମର ୟୁଆଇଏଫଆଇ ଆସିଲା ଆମର ଆଡଭାନ୍ସ ବାୟୋସ୍ ଦେନ୍ ଆମର ଆସିଲା କଣ ନା ଡିଭାଇସ୍ ଡ୍ରାଇଭର୍ସ କଣ ଡିଭାଇସ୍ ଡ୍ରାଇଭର୍ସ ବେସିକାଲି ଆର୍ ଦ ଟାଇପ୍ସ ଅଫ୍ ସିଷ୍ଟମ ସଫ୍ଟୱେୟାର ଦ୍ୟାଟ୍ ଆର୍ ରିଡ୍ୟୁସ୍ ଦ ଟ୍ରବୁଲ ସୁଟିଂ ଇସ୍ୟୁଜ ଇନ୍ ୟୋର ସିଷ୍ଟମ ଡିଭାଇସ୍ ଡ୍ରାଇଭର୍ସ ବେସିକାଲି ଆମର ବହୁତ ସାରା ସିଷ୍ଟମ ସଫ୍ଟୱେୟାର ହେଇଗଲା ଯୋଉଟା କି ଆମର ରିଡ୍ୟୁସ୍ କରେ ଟ୍ରବୁଲ ସୁଟିଂ କରିବା ପାଇଁ ଇସ୍ୟୁ ଗୁଡାକୁ ଆମର ସିଷ୍ଟମ୍ସରେ ଟ୍ରବୁଲ ସୁଟ୍ ମାନେ ପ୍ରୋବ୍ଲେମ ଗୁଡାକୁ ଫାଇଣ୍ଡ ଆଉଟ୍ କରିବାକୁ ଟ୍ରବୁଲ ସୁଟ୍ କୁହାଯାଏ the operating system communicates with the hardware components internally OS ଟା ଆମର କମ୍ୟୁନିକେଟ୍ କରେ ଆମର ହାର୍ଡୱେୟାର କମ୍ପୋନେଣ୍ଟ ସହିତ ଇଣ୍ଟରନାଲି କମ୍ୟୁନିକେଟ୍ କରେ ସେଟା ଆମକୁ ଜଣା ପଡେନି ଦେଖାଯାଏନି ସେଟା ଦିସ୍ କମ୍ପ୍ୟୁଟର କ୍ୟାନ୍ ବି ଇଜିଲି ମ୍ୟାନେଜଡ ଅର୍ କଣ୍ଟ୍ରୋଲ୍ଡ ୱିଥ୍ ଦ ହେଲ୍ପ ଅଫ୍ ଡିଭାଇସ୍ ଡ୍ରାଇଭର କମ୍ୟୁନିକେସନ ଆମର କଣ ନା ମ୍ୟାନେଜଡ ଆଉ କଣ୍ଟ୍ରୋଲ୍ଡ ହେଇଯାଏ କଣ ପାଇଁ ନା ଡିଭାଇସ୍ ଡ୍ରାଇଭର ଦ୍ୱାରା ମ୍ୟାନେଜଡ ଆଉ କଣ୍ଟ୍ରୋଲ ହେଇଯାଏ most of the device drivers such as a mouse keyboard etc are already installed in the computer system by the computer manufacturing company ତ ଆମର ବହୁତ ସାରା ଯେତିକି ସବୁ ନେସେସରି ଡିଭାଇସ୍ ଡ୍ରାଇଭର୍ସ ଗୁଡାକ ଦରକାର ସେଇ ସବୁ ଗୁଡାକ ଆମର କଣ ନା କମ୍ପ୍ୟୁଟର ସିଷ୍ଟମର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଦ୍ୱାରା ଆମର ବାଇ ଡିଫଲ୍ଟ ହିଁ ଇନଷ୍ଟଲ ହେଇକି ଆସିଥାଏ ସେଥିପାଇଁ ମାଉସ୍ ଆଉ କିବୋର୍ଡ ଲଗେଇଲେ ତମକୁ କିଛି ଡ୍ରାଇଭର ୟୁଜ କରି ଇନଷ୍ଟଲ କରିବାକୁ ପଡେନି କିନ୍ତୁ ଅଲଗା ସବୁ ସଫ୍ଟୱେୟାରର ସବୁ ଡ୍ରାଇଭର୍ସ ଇନଷ୍ଟଲ କରିବାକୁ ପଡେ ପ୍ରିଣ୍ଟର ସହିତ କନେକ୍ଟ କରିବାକୁ ହେଲେ ଡ୍ରାଇଭର ଦରକାର ସ୍କାନର ସହିତ କଣ୍ଟ୍ରୋଲ କରି କନେକ୍ଟ କରିବାକୁ ହେଲେ ଡ୍ରାଇଭର୍ସ ଦରକାର ଏଇ ସବୁ ଜିନିଷ ଦରକାର ଡ୍ରାଇଭର ଯାହା however in case of a new device for the operating system user can install them through the internet also ଆମର ଯୋଉ ବି କିଛି ନୂଆ ଡିଭାଇସ୍ ଏବେ ହେଇଛି OS ର ୟୁଜର ତାକୁ ଇନଷ୍ଟଲ ବି କରିପାରିବ କେମିତି ନା ଇଣ୍ଟରନେଟ ରୁ ଇନଷ୍ଟଲ କରିପାରିବ a driver communicates with the device through the computer bus or communication subsystems which the hardware connects ତ ଗୋଟେ ଡ୍ରାଇଭର କମ୍ୟୁନିକେଟ୍ କରେ ଆମର କଣ ନା ଡିଭାଇସ୍ ସହିତ କେମିତି ନା କମ୍ପ୍ୟୁଟର ବସ୍ ଥ୍ରୁରେ କମ୍ୟୁନିକେଟ୍ କରେ କମ୍ୟୁନିକେଟ୍ ସବସିଷ୍ଟମ ଦ୍ୱାରା କମ୍ୟୁନିକେଟ୍ କରେ ଯୋଉଟା କି ହାର୍ଡୱେୟାର ଆମର କନେକ୍ଟ ହେଇକି ରହିପାରେ ତ ଆମେ ଆଜି ଦିଟା ଜିନିଷ ଜାଣିଲେ କଣ ନା ବାୟୋସ୍ ଆଉ ଡିଭାଇସ୍ ଡ୍ରାଇଭର କଣ ତ ଆଶା କରୁଛି ଭିଡିଓଟି ତମେ ଯୋଉ ପିଲାମାନେ ଏତେବେଳେ ସାରି ଦେଖିଲ ଭିଡିଓଟି ଡେଫିନେଟଲି ତମକୁ ଭଲ ଲାଗିଥିବ ତ ଆଜି ଆମେ ଦିଟା ଡିସ୍କସନ୍ କଲେ ଦିଟା ଜିନିଷ ନା ବାୟୋସ୍ ଆଉ ଡିଭାଇସ୍ ଡ୍ରାଇଭର୍ସ ଆଉ ଯୋଉ ତିନିଟା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା ଆଉ କଣ ଆମର ରହିଲା ବେସିକାଲି ଟ୍ରାନ୍ସଲେଟର ଅପରେଟିଂ ସିଷ୍ଟମ୍ସ ନହେଲେ ଆଉ ଆମର ଫର୍ମୱେୟାର ସଫ୍ଟୱେୟାର ଏଇ ତିନିଟା ରହିଲା ଆମେ ଏଇ ତିନିଟାଙ୍କ ନେକ୍ସଟ କ୍ଲାସରେ ଡିସ୍କସନ୍ସ କରିବା ୱାନ୍ ବାଇ ୱାନ୍ ତ ଟିଲ୍ ଦେନ୍ ପିଲାମାନେ ଯୋଉ ପିଲାମାନେ ଭିଡିଓ ଦେଖିଲ ଭିଡିଓ ଭଲ ଲାଗିଲା ଦେନ୍ ଡେଫିନେଟଲି ଭିଡିଓ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ନୋଟିଫିକେସନ ବେଲ୍ ଆଇକନ୍ ଅନ୍ କରିଦିଅ ଯେତେବେଳେ ବି ଏମିତି ନୂଆ ନୂଆ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ ହବ ତମେ ଆଗେ ତାର ନୋଟିଫିକେସନ୍ସ ପାଇପାରିବ ପିଲାମାନେ ତ ଏବେ ପିଲାମାନେ ଆମେ ଭିଡିଓକୁ ଏଣ୍ଡ କରିବା କାରଣ ଆମର ଆଜିର ସେସନ୍ସଟା ସରିଗଲା ଆମେ ପରବର୍ତ୍ତୀ ସେସନ୍ସରେ ଅଲଗା କିଛି ପଢେଇବା ଯଦି ଆଜି ପଢେଇବି ପିଲାମାନେ ତମମାନଙ୍କ ପାଇଁ ଓଭରଲୋଡ ହେଇଯିବ ତମେ କହିବ ସାର୍ ଏତେ ଏତେ ପଢଉଛନ୍ତି ଥିଓରି ଇଏ ସିଏ ତ ଦ୍ୟାଟ୍ସ ୱାଇ ପିଲାମାନେ ମୁଁ କମ୍ ହିଁ କଣ୍ଟେଣ୍ଟ ରଖିଛି ଅଧିକ ରଖି ନାହିଁ ଯେତିକି ତମମାନଙ୍କ ପାଇଁ ଦରକାର ସେତିକି ହିଁ ରଖିଛି ଫାର୍ଷ୍ଟ ଇୟର ପିଲାମାନେ ମନ ଦେଇକି ପଢ ସେକେଣ୍ଡ ଇୟରକୁ ତମର ଇଜିଲି ଏସବୁ ଜିନିଷ ଗୁଡାକ ହେଇଯିବ
ତ ଲାଷ୍ଟରେ ପିଲାମାନେ କହିବି ଯୋଉ ପିଲାମାନେ PDF ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ୍ କରିବାକୁ ଚାହୁଁଛ ଏଇ ଯୋଉ PDF ଯାହା ବି ପଢା ହେଲା ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ସରେ ଅଛି। ସିମ୍ପଲି ଯାଅ ଟ୍ୟାପ୍ ମାର ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ ୟୁଟ୍ୟୁବରେ ଭିଡ଼ିଓ ଆଭେଲେବୁଲ୍ ହବାର କିଛି ସମୟ ମଧ୍ୟରେ ଟେଲିଗ୍ରାମ ଚ୍ୟାନେଲରେ PDF ଆଭେଲେବୁଲ୍ ହେଇଯିବ ତାର ଡାଉନଲୋଡ୍ କରିକି ପ୍ରଚୁର ମାତ୍ରାରେ ଫାଇଦା ଗେନ୍ କର। ଓକେ ଏନିୱେ ପିଲାମାନେ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯୋଉ ପିଲାମାନେ ଭିଡ଼ିଓଟି ଦେଖିଲ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅ ତମ ସାଙ୍ଗସାଥିମାନଙ୍କ ସହିତ। ପିଲାମାନେ ପୁଣି ଦେଖା ହବ ଗୋଟେ ନୂଆ ସେସନ୍ ଦମଦାର ସେସନ୍ରେ। ଟିଲ୍ ଦେନ୍ ପିଲାମାନେ ଟାଟା ଟେକ୍ କେୟାର।